ନବରଙ୍ଗପୁର ବନ ବିଭାଗ ପକ୍ଷରୁ ଜିଲ୍ଲାରେ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ବନୀକରଣ ପାଇଁ ପାରମ୍ପରିକ ଉପାୟ ପରିବର୍ତ୍ତେ ବନ ବିଭାଗ ଆପଣାଇଛି ଜାପାନୀ ପ୍ରଣାଳୀ। ଜାପାନର ଏହି ମିୟାୱାକି ପ୍ରଯୁକ୍ତି ନବରଙ୍ଗପୁର ମାଟିରେ ମଧ୍ୟ ଦେଖାଇଛି ତାର ଯାଦୁ। ଏଥିରେ ଖୁବ୍ କମ୍ ଜାଗାରେ ଅଧିକ ଗଛ ଲଗାଯାଇପାରୁଥିବା ବେଳେ ଗଛଗୁଡ଼ିକର ଅଭିବୃଦ୍ଧି ମଧ୍ୟ ହୋଇପାରୁଛି ବେଶ ସନ୍ତୋଷଜନକ। ତାରା ଗାଁ ସଂରକ୍ଷିତ ଜଙ୍ଗଲରେ ମିୟାୱାକି ପଦ୍ଧତିରେ କରାଯାଇଥିବା ବନୀକରଣ ସୃଷ୍ଟି କରିଛି ସଫଳ ନମୁନା। ଏଠାରେ ଏକ ହେକ୍ଟର ଜାଗାରେ ଲାଗିପାରିଛି 8000ରୁ ଅଧିକ ଗଛ। ଦେଶୀ ଓ ବିଦେଶୀ ଆଦି 96 ପ୍ରକାରର ରୋପିତ ଏହି ଗଛଗୁଡ଼ିକୁ ମାତ୍ର ବର୍ଷେ ପୁରୁଥିବା ବେଳେ ଏସବୁକୁ ଦେଖିଲେ ଯେ କେହି ଏହାକୁ 3-4 ବର୍ଷ ପୁରୁଣା ବନୀକରଣ ବୋଲି କହିବେ। ଏହା ପଛରେ ରହିଛି ଜାପାନୀ ମିୟାୱାକି ପଦ୍ଧତିର କମାଲ। ସହକାରୀ ବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର ଏହି ପ୍ରଣାଳୀର ପରିଚୟ ଦେବା ସହିତ ଉପାଦେୟତା କହିଥିବା ବେଳେ ବନପାଳ ଗୋବିନ୍ଦ ନାୟକ କମ୍ ସମୟରେ ଦ୍ରୁତ ଅଭିବୃଦ୍ଧି ବନୀକରଣ ଲକ୍ଷ୍ୟ ହାସଲରେ ତ୍ୱରିତ ସହାୟକ କରିବ ବୋଲି କହିଛନ୍ତି। ଜାପାନୀ ସାଇଣ୍ଟିଷ୍ଟ ଯେଉଁ ଆକିରା ମିୟାୱାକିଙ୍କର ପଦ୍ଧତିରେ ଏଇଟା ଗୋଟେ ପ୍ଲାଣ୍ଟେସନ୍ କରାଯାଇଛି। ପ୍ରଥମ କରି ଆମର ନବରଙ୍ଗପୁର ରେଞ୍ଜ ଅଣ୍ଡରରେ ନବରଙ୍ଗପୁର ସେକ୍ସନରେ ଏଇଟା ଗୋଟେ ହେକ୍ଟର ଜାଗା ପରିମିତ ସ୍ଥାନରେ ନିଆହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କମ୍ ସ୍ଥାନରେ ଅଧିକ ସଂଖ୍ୟକ ଗଛ ଲାଗିବ ଏବଂ ଅଧିକ ପରିମାଣ ଯେପରି ଅକ୍ସିଜେନ୍ ବା ଅମ୍ଳଜାନ ଉତ୍ପାଦନ କରିବ। ଏହି ପ୍ରଣାଳୀରେ ମାନେ ଅନ୍ୟ ଗୋଟିଏ ଦୁଇଟି ଡିଭିଜନ୍ରେ ହୋଇଥିଲା, ବର୍ତ୍ତମାନ ଆମ ନବରଙ୍ଗପୁର ଡିଭିଜନ୍ରେ ମଧ୍ୟ 21-22 ମସିହାରେ ଆର୍ଥିକ ବର୍ଷରେ ଆକୁ ଆମେ ଅବଲମ୍ବନ କରୁଛୁ। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ଗଛର ଯେଉଁ ଅଭିବୃଦ୍ଧି ହାର ବା ତା'ର ଗଛର ବଢ଼ିବା ଶକ୍ତି ଯେଉଁଟା ରୁଟ୍ କମ୍ପିଟିସନ୍ ଭଲ ହେଲା ପରେ ଗୋଟେ ସ୍ପଞ୍ଜି ଲେୟର୍ ତିଆରି କରିଦେଲା ପରେ ସେ ବହୁତ ସୁନ୍ଦର ହୋଇକରି ବଢ଼ୁଛି। ଏହାର ପ୍ରତ୍ୟେକ ସମୟରେ ମଧ୍ୟ ଆମର ମେଜରମେଣ୍ଟ ନିଆହେଉଛି। ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 1 ମିଟର ବ୍ୟବଧାନରେ ଲଗାଯାଇଛି ଗଛ। ପ୍ଲାଣ୍ଟେସନ ଅଞ୍ଚଳ ମଧ୍ୟରେ ବୁଲି ବୁଲି ଗଛଗୁଡ଼ିକର ଅଗ୍ରଗତି ଦେଖୁଛନ୍ତି ଦାୟିତ୍ୱରେ ଥିବା ବନରକ୍ଷୀ। ଏଠାରେ ରୋପିତ 96 ପ୍ରକାରର ଚାରାଗୁଡ଼ିକ ମଧ୍ୟରେ ରହିଛି ନାଗେଶ୍ୱର, ମୁଚୁକୁନ୍ଦ, ରକ୍ତଚନ୍ଦନ, ଅଶୋକ, ଜାଫ୍ରା, ଗଙ୍ଗ ଶିଉଳି ଓ ରୁଦ୍ରାକ୍ଷ ସମେତ ଅନେକ ବିଦେଶୀ ପ୍ରଜାତି। ଏସବୁ ରୋପିତ ହେବା ପୂର୍ବରୁ ଜେସିବି ଲଗାଇ 1 ମିଟର ଗଭୀରର ଗାତ ଖୋଳି ସେଥିରେ ସମ ପରିମାଣର ମାଟି ଓ ବାଲି ଜୈବିକ ଖତ ପ୍ରୟୋଗ କରି ଜମି ସମତଳ କରାଯାଇଥିଲା। ସମତଳ ଜମିରେ ତିଆରି ହୋଇଥିଲା 50 ମିଟର ଲମ୍ବା ଓ 5 ମିଟର ବିଶିଷ୍ଟ 28 ଶଯ୍ୟା। ଶଯ୍ୟାଗୁଡ଼ିକ ଉପରେ 2.5 ଫୁଟ ଗଭୀରର ଗାତ ଖୋଳି ଲଗାଯାଇଛି ଗଛ। ବର୍ଷକର ଗଛ 4 ବର୍ଷର ଗଛ ଭଳି ବଢ଼ିଥିବା କହିଛନ୍ତି ବନରକ୍ଷୀ ଉମାଶଙ୍କର ପାଣିଗ୍ରାହୀ। ପରିବେଶବିତ୍ ଦେବଦାସ ମହାଙ୍କୁଡ ନୂତନ ଜ୍ଞାନକୌଶଳରେ ହୋଇଥିବା ଏହି ବୃକ୍ଷରୋପଣ ଏକ ପ୍ରଶଂସନୀୟ ଉଦ୍ୟମ ବୋଲି କହିଛନ୍ତି। ନବରଙ୍ଗପୁର ବନାଞ୍ଚଳରେ ଜାପାନୀ ପ୍ରଣାଳୀର ବନୀକରଣ ସୃଷ୍ଟି କରିଛି ନୂଆ ସମ୍ଭାବନା। ଚାରିମାସ ମଧ୍ୟରେ ଗଛଗୁଡ଼ିକ 6-8 ଫୁଟ ଯାଏ ବଢ଼ି ଦ୍ରୁତ ଅଭିବୃଦ୍ଧିର ଫଳ ଦେଖାଇଛନ୍ତି। ଆମର ଫିଟିଂ କରାହେଉଛି, ଗାତ କରାହେଉଛି, ଗାତ ହେଉଛି 1 ମିଟର ସ୍ପେସିଂରେ ହେଉଛି। ଆଉ ଗାତ ହେଲା ପରେ ତାକୁ ଆମର ପାଖାପାଖି 96 ସ୍ପେସିସ୍ ଲାଗିଛି ଗଛ ବିଭିନ୍ନ ପ୍ରକାରର। ଆଉ ଲଗା ହେଲା ପରେ ତାକୁ ପ୍ରପର୍ ୱେରେ ତାକୁ ପାଣି ଦିଆ ହଉ, ଖଡ଼ା ଖୁସା ଘାସ ବଛା ଯାହା ଆମେ ପ୍ରପର୍ ୱେରେ କରୁଛୁ। ବଞ୍ଚିବାର ବୃକ୍ଷ ମରିବାର ବୃକ୍ଷ ବୃକ୍ଷ ଦେଉଥାଏ ଛାଇ, ବୃକ୍ଷର ସୁରକ୍ଷା କିମ୍ପାନ କରିବା ସବୁ ମିଳିମିଶି ଭାଇ। ଏଇ ଯେଉଁ ଅଭିନବ ପ୍ରୟାସ ଯେଉଁଟାକି 5-7 ବର୍ଷ ହେବା କଥା, ବର୍ଷେ 2 ବର୍ଷ ଭିତରେ ଯେଉଁଟା ଗଛ ବିରାଟ ଆକାର ଧାରଣ କରୁଛି, ଏହା ଗୋଟେ ପ୍ରଶଂସନୀୟ ଜ୍ଞାନ କୌଶଳ। ଏଇଟା ସହରାଞ୍ଚଳ ବନୀକରଣ କ୍ଷେତ୍ରରେ ଏହା ବିଶେଷ ପ୍ରଭାବୀ ହୋଇପାରିବ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।